ବନ ବିଭାଗ ତରଫରୁ ରନ୍ଧନ ଗ୍ୟାସ ଓ ଛତୁ ଚାଷର ସାର୍ଟିଫିକେଟ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନଖଣ୍ଡ ଅଧୀନ ବନ ବିଭାଗ ତରଫରୁ କଲେଜ ପଡ଼ିଆଠାରେ 80 ଜଣଙ୍କୁ ରନ୍ଧନ ଗ୍ୟାସ ବଣ୍ଟନ କରାଯାଇଛି। ଏଥିସହ ଏକ ମାସ ଧରି ଜବାଗୁଡ଼ାଠାରେ ଚାଲିଥିବା ଛତୁ ଚାଷ ତାଲିମର ସାର୍ଟିଫିକେଟ ବଣ୍ଟନ କରାଯାଇଛି। ସବୁଜ ଭାରତ ମିଶନ କାର୍ଯ୍ୟକ୍ରମରେ ଜଙ୍ଗଲରୁ ଗଛ ନ କାଟିବା, ଜଙ୍ଗଲକୁ ସୁରକ୍ଷା କରିବା ଇତ୍ୟାଦି ପ୍ରୟାସ ନେଇ ବନ ବିଭାଗ ତରଫରୁ ମେରେଇ, ଖୁଡ଼ିଗୁଡ଼ା, ଚତରାଗୁଡ଼ା, ଲଦି ଓ ଖଜୁରୀ ଗ୍ରାମର ବନ ବିଭାଗ ସୁରକ୍ଷା ସମିତିର 80 ଜଣଙ୍କୁ ଗ୍ୟାସ ବଣ୍ଟନ କରାଯାଇଥିଲା। ଦାବୁଗା ରେଞ୍ଜ ତରଫରୁ ଗ୍ରାମ ବିକାଶ ସଂଗଠନ ଦ୍ୱାରା ପରିଚାଳିତ ବନ ସୁରକ୍ଷା ସମିତିର ଗ୍ରୁପମାନଙ୍କୁ ଏକ ମାସ ଧରି ଛତୁ ଚାଷର ତାଲିମ ଦେବା ପରେ ଆଜି ସାର୍ଟିଫିକେଟ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନୀୟ ଅତିଥି ଭାବେ ଦାବୁଗାଁ ବିଧାୟକ ମନୋହର ରନ୍ଦାରୀ, ଗ୍ରାମ ବିକାଶ ସଂଗଠନର ମୁଖ୍ୟ ଈଶ୍ୱର ପ୍ରସାଦ ସାବତ, ଡିଏଫଓ ମଗର ଧନଜୀ ରାଉତ, ଭଗବତୀ ପତ୍ରା, ନିବେଦିତା ମହାନ୍ତି, ଦାବୁଗାଁ ରେଞ୍ଜର ସେତୁରଞ୍ଜନ ଗମାଙ୍ଗ, ମୈଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ରମାକାନ୍ତ ସାହୁ, ସୁଶାନ୍ତ ସିଂହ ଓ ଦାବୁଗାଁ ବନାଞ୍ଚଳର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଆଜିର ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା ସେ ଭିତରେ ଆମର ସବୁଜ ଭାରତ ଯେଉଁ ଅଭିଯାନ ଅଛି ସେ ଭିତରେ ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ଯେଉଁ ଆମର ଯେଉଁ ଲୋକ VSS ମାନେ ଓନର ସୁରକ୍ଷା ସମିତିର ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଯେ ଆମର ଫରେଷ୍ଟର ପ୍ରୋଟେକ୍ସନ ସଂରକ୍ଷଣ କରୁଛନ୍ତି, ତାଙ୍କ ବେନିଫିଟ୍ ପାଇଁ ଆମର ସେ ଅଭିଯାନ ଭିତରେ ଆମର ଗ୍ୟାସ ଚୁଲା ଆଉ ସେ ଗ୍ୟାସ ସିଲିଣ୍ଡର ବଣ୍ଟନ କରାଯାଇଛି। ଅଛି 80 ବେନିଫିସିଆରି ଅଛି, ସେମାନେ ବେନିଫିଟ୍ ପାଉଛନ୍ତି। ଆଉ ଯେଉଁ ଆମର ଛତୁ ଚାଷର ଯେଉଁ ଅଲଗା ଅଲଗା ଜାଗାରେ ଟ୍ରେନିଂ ହେଉଛି ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁ ଅଛି ତାଙ୍କ ଯେଉଁ ଆଜି ଗୋଟେ ସାର୍ଟିଫିକେଟ୍ ଦିଆଗଲା, ଯେ ସାର୍ଟିଫିକେଟ୍ ହିସାବରେ ଯେଉଁ RBI RCT ଅର୍ SBI ତରଫରୁ ଯେଉଁ ସାର୍ଟିଫିକେଟ୍ ଦେଇଗଲା, ସେ ସାର୍ଟିଫିକେଟ୍ ସେ ଦେଖାଇକି ସେମାନେ ଯେଉଁ SHG ଅଛନ୍ତି ସେମାନେ ତାଙ୍କ ଯେଉଁ ଉତ୍ପାଦନ କରିବେ ଛତୁ ଚାଷର, ସେଥିପାଇଁ ସେ ଲୋନ୍ ପାଇପାରିବେ, ସେ ସବୁଠୁ ଯେଉଁ ଅଛି ତାଙ୍କ ପାଇଁ ବେନିଫିଟ୍ ଅଛି।